ଆନନ ଓଳିକି ଏ ତମେ କୁଆଡ଼େ କେମିତି ଆଇଲ ପନ୍ତୁ, ଗଳିକେ ନା ସଳିକେ? ହେ ନାଇଁ ମନନା, ଆମେ ଗଳିକି କାଇଁ ଆସିବୁ, ଆମେ ଏକଦମ ରାଇଟିଆ ଟୋକା, ପୁରା ସଳିକିକି ଆଇଛୁ ଏଇଠି। ଅନ୍ନା ଆମେ ହଉଛୁ ଦେଉଳ ନନା, କହିବ ଯଦି ସାତ ପୁରୁଷ କ'ଣ ଆ ଚଉଦ ପୁରୁଷ କୋଳିକି ଦେଖେ ଦୁବ। ନନା ମତେ କ'ଣ ଗାଳି ଦଉଛ ନା କ'ଣ? ତମ ଯଜମାନ ଖାତା ଆମ ପାଖରେ ଅଛି।